କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଦିବ୍ୟାଙ୍ଗ 3 ଜଣ ବ୍ୟକ୍ତିଙ୍କୁ ସାଇକେଲ ସହାୟତା କଲେ ବିଧାୟକ ଡାକ୍ତର ସିଦ୍ଧାନ୍ତ ମହାପାତ୍ର। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ହୁଗୁଳାପଟ୍ଟା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମାର୍ଥାପଲ୍ଲୀ ଗାଁର ଏସ ଭଗବାନଙ୍କ ପୁଅ ପ୍ରେମ ସାଇଙ୍କୁ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ 3 ଚକିଆ ସାଇକେଲ ପ୍ରଦାନ କରିଥିଲେ। ସେହିପରି ଗୁରୁଣ୍ଠି ପଞ୍ଚାୟତ ଅଧୀନରେ ଥିବା ଲକ୍ଷ୍ମୀ ନାରାୟଣପୁର ଗାଁରେ ଏସ୍ ନୀଳରାମ ଓ ଡିପଲନଗର ସୁରେନ୍ଦ୍ର ନାୟକକୁ ଏହି 3 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସ୍ପଷ୍ଟୀକରଣ ତରଫରୁ 3 ଚକିଆ ସାଇକେଲ ମାଗଣାରେ ଯୋଗାଇ ଦେଇଛନ୍ତି। ଏଥିରେ ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡାକ୍ତର ପଲ୍ଲବୀ ସ୍ୱାଇଁ, ଗୋଷ୍ଠୀ ସମାଜକ ସୁରକ୍ଷା ଅଧିକାରୀ ମନୋଜ କୁମାର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ବଶିଷ୍ଠ କୁମାର ଜେନା, ମାମି ସାସମଲ, ରାଧାମୋହନ ସେଠୀ, ବନ୍ଦନା ସେଠୀ, ଲକ୍ଷ୍ମୀ ମହାକୁଟ, କାପଲ ବୁଲୁ, ସୁଦର୍ଶନୀ ସାହୁ, କାମିନୀ ନାୟକ, ଝିଲି ସେଠୀ, ସସ୍ମିତା ସାହୁ, ଦେବାଶିଷ ସେଠୀ, ଚନ୍ଦ୍ରଶେଖର ନାୟକ, ଯତୀନ୍ଦ୍ର ପାତ୍ର, ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମ ସିଂହ, ରଞ୍ଜନ ବରଡ଼, ଜିତେନ୍ଦ୍ର ସେଠୀ, ଟୁନା ନାୟକ, କେ ଚନ୍ଦ୍ରଶେଖର ଦାସ, ସୁକାନ୍ତ ସାସମଲ, କେ ଲକ୍ଷ୍ମୀ ନାରାୟଣ, କନିଷ୍ଠ କିରାଣୀ ଧୀରେନ୍ଦ୍ର ଗୌଡ଼, ପ୍ରୋଗ୍ରାମ ଏସିଷ୍ଟାଣ୍ଟ ଅନିଲ କୁମାର ସାହୁ ପ୍ରମୁଖ ଉପସ୍ଥିତ ଏହି ସାଇକେଲ ବଣ୍ଟନ କରିଥିଲେ। କୁକୁଡ଼ାଖଣ୍ଡି ରୂପୀ କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍ ଅପଡେଟ୍।